ପାରାଦୀପ ଭୂତମୁଣ୍ଡାଇ ଓ କେନ୍ଦ୍ରାପଡ଼ା ରୋମତିଗୋଡ଼ା ମଝିରେ ଦୁର୍ଘଟଣା। ବାଇକ୍ ଆରୋହୀ ଉପରେ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ। ସ୍ଥାନୀୟ ଲୋକଙ୍କ ଉତ୍ତେଜନା। ଭୋର ସକାଳୁ କମ୍ପାନୀକୁ ଡ୍ୟୁଟି କରିବାକୁ ରୋମତି ଗ୍ରାମର ସତ୍ୟଜିତ ଦାସ ଯାଉଥିବା ବେଳେ ତାଙ୍କ ଉପରେ ଦ୍ରୁତଗତିରେ ଆସୁଥିବା ଏକ ଟ୍ରକ୍ ଚଢ଼ିଯିବା ଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଟ୍ରକ୍ଟି ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍, ଓଡ଼ିଶା।